ନୂଆ ଦିନ ନୂଆ ବ୍ଲଗକୁ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ମୋର ଏତିକି ଅନୁରୋଧ। ତ ଚାଲନ୍ତୁ, ଆଜି ଦିନଟା କ'ଣ ହେଉଛି କ'ଣ ନାହିଁ ମୁଁ ଆଗେ ଯାଉଛି ଗାଧୋଇ ବାଧି ଅଛି, ଟିକେ ଦହିବରା ଖାଇକି ଶୋଇବି, ଠିକ୍ ଅଛି। ମସ୍ତ ଲାଗିବ ଖାଇବା, ଏଇନେ ଏଇଠି ଥୋଇକି ଖାଇବା, ଗୋଟେ ଅଲଗା ପ୍ରକାର ମଜା। ଗୋଟେ ସକାଳେ ପଖାଳ ଖାଇକି ଶୋଇଥିଲି ଯେ, ଏଇନେ ଶୋଇକି ଉଠୁଛି, ଉଠିଲା 5ଟା ବାଜିଲେ ମୋ ମୁଣ୍ଡ ବି ଆଉ କାମ କରୁନି। ଦେଖୁନ ମୁଁ ଯିବି ଉପରକୁ ଦେଖେଇବି, ଦେଖନ୍ତୁ ମାନେ ଜାଣିପାରୁଥିବେ, ପାଗରୁ ଜାଣିପାରୁଥିବେ। 5ଟା ବାଜିଲେ ମୁଁ ପଖାଳ ଖାଇକି ଶୋଇଛି ଶୋଇଛି ଆଉ ଦହିବରାକୁ ପଖାଳ ଖାଇଦେଲି ଆଉ ଶୋଇଛି ଆଉ। ଦେଖୁନ ନା କ'ଣ କରିବି, ଯାହା ମୁଣ୍ଡ ଆଉ କିଛି କାମ କରିନି ପ୍ରଭୁ, ଆଉ କ'ଣ କରାହେବ। ଏଇଟା ଆମ ଗାଁଟା ମୁଁ ଦେଖିଲି, ଦେଖ ଇଏ ଟୋଟାଲ ଆମ ଗାଁ, ଠିକ୍ ଅଛି। ତ ସୁବା ସୁବା ପଖାଳ ଖାଇକି ଶୋଇଥିଲି, ସୁବା ସୁବା ମାନେ ସକାଳୁ ଶୋଇଛି, ବୁଝିପାରିଲଣି। ଆଉ ଭିଡ଼ିଓ କିଛି କରିନି, ଯାହା ବି କରିଛି ମୋତେ ଲାଗୁଛି ଆପଣମାନେ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରି, ଥ୍ୟାଙ୍କ ୟୁ ଅଛି ମ୍ୟାମ୍, ଗୋଟେ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।